हेलो फ्रेंड्स, मु मोर यूट्यूब चैनल लेटेस्ट विज्रे आपण सबिंकु बहुत बहुत स्वागत जणउची। तो फ्रेंड्स, आपण जानिथिबे आमर ओटीईटी रो एग्जामटा सरी कि तार रिजल्टटा बाहरी सारलाणी फ्रेंड्स। आउ किछि दिन मध्यरे आपणकर सीटीईटी बि एग्जामटा हेइ जिवो आउ तार बि समाप्त हेइ जिवो। तो फ्रेंड्स, ए सबर तो आपणकर कोन कोनती प्रिपरेशनटा बहुत भलरे थिबो। तो फ्रेंड्स, एबे आमर बीएससी ओडिशा तरफ रु फ्रेंड्स आपनकु लिंकटा आसी जाइछि आपनकर ओ एसएसटीटी पई, जोटा कि फ्रेंड्स आपनको 2019 रे हेई पाइ नथला, सेति पई एने डिसेंबर मास रे फ्रेंड्स यार लिंकटा एक्टिव हबो, जोटा कि फ्रेंड्स आपनकर जनवरी मंथ नहले डिसेंबर लास्ट यार एग्जामटा हबो। तो फ्रेंड्स, आपन ऑनलाइन केबे करि पारिबे आपणकर ए जो ओएसएसटीटी पई आपणकर एग्जाम पैटर्न कौन रही है फ्रेंड्स, एठिकार आपणको सिलेबस कौन रही है, आपण केमिति करके प्रिपेयर करेंगे, आपण कौ टीचरशिप प्रिपेयर करेंगे, आपणकर पीटी टीचर पई करेंगे ना आपण किसी सब्जेक्ट पई करेंगे, जहाँ किसी भी आपणकर डाउट थी जेड टू जेड इनफर्मेसन फ्रेंड्स आपणको ये वीडियो रे मिल जिवो। तो फ्रेंड्स, जदि आपण ओएसएसटीटी पई जदि इच्छुक, जदि आपणको मन अछि आपण ओएसएसटीटी पई अप्लाई करेंगे, तो फ्रेंड्स ए टू जेड सब इनफर्मेसन मिली आपको। मुझे डायरेक्ट आपको बीएससी ओडिशा रो जो आपको वेबसाइट अच्छी से आपको जाकि देखेदेवी आपंकर ए लिंक बाबद आगर फ्रेंड्स आम जाने यार एग्जाम पैटर्न केमती रोए, सिलेबस केमती रोए, सबको जाने। तो चलतु फ्रेंड्स स्टार्ट करवा आज सेसनटा को। ताले फ्रेंड्स, आम देखने इन्हें कि आपंकर मिनिमम एजुकेशनल क्वालिफिकेशन के दरकार आपको ओएसएसटीईटी अप्लाय करने। तो फ्रेंड्स, सबुठ मोस्ट इंपोर्टेंट कथा आपको ओडिया लेखिबा एवं पढ़ा आसुवा दरकार। तांगे फ्रेंड्स आपको क्लास टेन्थ में आपको जो एचएससी एग्जामिनेशन हो जोटा कि आपको बीएससी ओडिशा कंडक्ट करती आपको ओडियाटा पास कर दरकार। जदि आप फ्रेंड्स बीएससी ओडिशा रो बोर्ड रु न पढ़ी जदि आप कौन बोर्ड जमीक आपंकर सीबीएसई अथवा आईसीएससी रु पढ़ी तेल फ्रेंड्स से आपंकर ओडिया गोटे सब्जेक्ट होता निश्चय। आपन जदि से कौन भी आप फास्ट लांगुएज, सेकेंड लांगुएज, थर्ड लांगुएज किसी भी लांगुएज जदि आप फ्रेंड्स ओडिया पढ़ी ताहले आपण अप्लाई करि पारिबे अथवा आपण अप्लाई करि पारिबे नाही। ता संगे फ्रेंड्स आपण जदि कोनोसी जदि सब्जेक्ट टीचर कोनोसी जदि नॉर्मल टीजीटी रे अप्लाई करिया को चाहौचंती फ्रेंड्स, ताहले आपणको क्लास 12th रे आपणको ओडियाटा फ्रेंड्स आपणको पास करथिबा दरकार, जोंटा कि आपणकर सीएचएससी ओडिसा कंडक्ट करथिबो। ता संगे फ्रेंड्स जदि आपण को कहंती जदि आपण कोनोसी जदि क्लासिकल टीचर हेबा को चाहौचंती जेंति कि हिंदी टीचर अथवा कौनसी उर्दू, सांस्क्रित, तेलुगु ए सब जदि आपको टीचरशिप करियार अच्छी ताले फ्रेंड्स आपको मिनिमम क्लास 7th रे, मिनिमम फ्रेंड्स क्लास 7th रे आपको ओडिया एग्जामिनेशन रे पास कर दरकार, जोटा कि आपणकर बीएससी ओडिशा कंडक्ट करवा मैंडेटोरी। तो फ्रेंड्स आपण जदि उर्दू अथवा सांस्क्रित टीचर होगा चाहूँ ताल आपको क्लास 7th रो कम से कम मिनिमम आपको क्लास 7th रे ओडिया रे पास कर दरकार। इन्हें फ्रेंड्स आम देखने आपंकर एकाडेमिक एवं प्रोफेशनल क्वालिफिकेशन केते दरकार आपणको ओएसएसटीईटी पाई। तो फ्रेंड्स आपण समस्ते जानते हैं आपंकर एटी दुईटा कैटेगरी थाए, आपंकर कैटेगरी 1 एवं कैटेगरी 2, जोटा कि आपंकर कैटेगरी 1 आपंकर 10 ग्रेजुएट टीचर अथवा टीजीटी एवं सेकंड आपंकर फिजिकल एजुकेशन टीचर पीईटी। तो फ्रेंड्स कैटेगरी 1 आपंकु टीजीटी रे आपण देखि पारिबे आर्ट साइंस आपण हिंदी, उर्दू, तेलुगु, संस्कृत सब आपण क्लासिकल टीचर एवं आपण कोन कोनती फ्रेंड्स 10 ग्रेजुएट टीचर जोटा कि आपणकर सब्जेक्ट वाइज टीचर हे पारिबे, आ पीटी रे फ्रेंड्स आपण फिजिकल एजुकेशनल टीचर हे पारिबे। तो फ्रेंड्स एबे देखि नबा यांकर जो क्वालिफिकेशन कोन रखिताय फ्रेंड्स, सेठी आपणकर सब्जेक्ट स्ट्रीम हिसाब रे आपणकर कोन एलिजिबिलिटी क्राइटेरिया रहिछ। तो फ्रेंड्स एबे देखि नबा आमे फिजिकल एजुकेशन टीचर पई आपणकर पीटी मास्टर जदि हेबाकु चाहौचंती, तो फ्रेंड्स मिनिमम आपको 50% मार्क दरकार आपंकर क्लास 12th में। जदि आप फ्रेंड्स किसी गोटे जदि रिजर्व कैटेगोरी अच्छा फ्रेंड्स ताले आपको 5% रो ग्रेस अच्छी आपठी अगर जितने 45% भी पाई आप्लाय करेंगे। तासंगे फ्रेंड्स एंड आपको कौन बीपीईडी अथवा एमपीईडी अथवा सीपीईडी गोटे रिकग्नाइज्ड यूनिवर्सिटी रु कर दरकार। तासंगे फ्रेंड्स जदि धरनंतु अबे गोटे क्लासिकल टीचर धरनंतु आप तेलुगु रे हबे, तो फ्रेंड्स आपण कौन करा दरकार आपको बीए तेलुगु रे आपको मिनिमम 50% रखिदा दरकार जदि आप जनरल कैंडिडेट, आउ 5% आपको कम रही है जदि आप एसटीएससी ओबीसी एससीबीसी किसी होते हैं। तांगे फ्रेंड्स आपको कौन करा दरकार आपको बीड कर दरकार आपको गोटे रिकग्नाइज यूनिवर्सिटी अथवा कॉलेज रु जो थे कि आप बीड तेलुगु रे करते एमती कि फ्रेंड्स आपंकर कौन कहते क्लासिकल टीचर उर्दू रे भी सेम क्वालिफिकेशन अच्छे बट आपंकर सब्जेक्टा उर्दू हो संस्कृत भी सेम अच्छी। तो फ्रेंड्स एवं आम देखने सबुठ जो मोस्ट इंपोर्टेंट फ्रेंड्स थाए आपंकर
ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଯେଉଁଟାକି ଆପଣଙ୍କର ସବଜେକ୍ଟ ୱାଇଜ୍ ଥାଏ, ତ ଫ୍ରେଣ୍ଡ ସାଇନ୍ସ ଟିଚର୍ ଏବଂ ଆର୍ଟ୍ସ ଟିଚର୍। ତ ଫ୍ରେଣ୍ଡ ଫାଷ୍ଟ ଆମେ ଦେଖିବା ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ। ତ ସାଇନ୍ସ ପିଲା କ'ଣ ସବଜେକ୍ଟ ପଢ଼ିବେ, କେମିତି ତାଙ୍କର ଏଲିଜିବିଲିଟା କ'ଣ, କେଉଁଠି କେତେ ମାର୍କ ଦରକାର। ଯଦି ଫ୍ରେଣ୍ଡସ୍ ଆପଣ ଫିଜିକାଲ୍ ସାଇନ୍ସରେ ବିଲଙ୍ଗ୍ କରିଛନ୍ତି, ଦେନ୍ ଆପଣଙ୍କର ଫିଜିକ୍ସ, କେମେଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ କନ୍ସିଡ଼ର କରାଯିବ। ଯଦି ଆପଣ ଫ୍ରେଣ୍ଡସ୍ ବାୟୋଲୋଜିକାଲ୍ ସାଇନ୍ସରୁ ଅଛନ୍ତି, ତାହେଲେ ଆପଣଙ୍କର କେମେଷ୍ଟ୍ରି, ବଟନି ଏବଂ ଜୁଲୋଜି ସେଠୁ କନ୍ସିଡ଼ର କରାଯିବ। ତ ଫ୍ରେଣ୍ଡସ୍ ଆପଣ କ'ଣ କରିଥିବା ଦରକାର, ଆପଣ ବିଏସ୍ସି କରିଥିବେ ଅଥବା ବିଟେକ୍ ଅଥବା ଆପଣ ବିଇ କରିଥିବେ କୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, କେତେ ମାର୍କ ସାଙ୍ଗରେ ଆପଣଙ୍କୁ 50% ଅଫ୍ ଏଗ୍ରିଗେଟ୍ ମାର୍କ, ଆଉ ଯଦି 45% ଯଦି ଆପଣ କିଛି ଗୋଟେ ରିଜର୍ଭ କ୍ୟାଟେଗୋରିରୁ ଅଛନ୍ତି। ତା ସାଙ୍ଗରେ ଫ୍ରେଣ୍ଡସ୍ ଆପଣଙ୍କୁ ବିଇଡି କରିଥିବା ଦରକାର କିଛି ଗୋଟେ ରେକଗ୍ନାଇଜ୍ କଲେଜ୍ ଅଥବା ୟୁନିଭର୍ସିଟିରୁ, ଅଥବା ଫ୍ରେଣ୍ଡସ୍ ଆପଣ 4 ଇୟର୍ ଯଦି ବିଏସ୍ସି ବିଇଡି କରିଛନ୍ତି ଇଣ୍ଟିଗ୍ରେଟେଡ଼, ତାହେଲେ ବି ଫ୍ରେଣ୍ଡସ୍ ଆପଣ ଏଠି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଏଇନେ ଦେଖିନେବା ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ। ଆର୍ଟ୍ସ ଟିଚର୍ ପାଇଁ କ'ଣ, ଆପଣଙ୍କୁ ବିଏ ଅଥବା ବିକମ୍ କରିବେ ତ ଆପଣ ଦୋସ୍ତ, ଆପଣ ଯଦି ଫ୍ରେଣ୍ଡସ୍ ବିଏ କିମ୍ବା ବିକମ୍ କରିଥିବେ 50% ମାର୍କରେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ 45% ପାଇଛନ୍ତି, ଦେନ୍ ଆପଣଙ୍କୁ କ'ଣ ହେବା ଦରକାର, ଆପଣଙ୍କୁ ଏସ୍ଟିଏସ୍ସି ଅଥବା ଏସ୍ସିବିସି ହେଇଥିବେ, ତାହେଲେ ଆପଣଙ୍କର 45%ରେ ହେବ। ତା ସାଙ୍ଗରେ ଆପଣଙ୍କୁ କ'ଣ ବିଏଡ଼୍ଟା କରିଥିବା ଦରକାର, ଅଥବା ଫ୍ରେଣ୍ଡସ୍ ଆପଣଙ୍କୁ ଯଦି ଏସବୁ ନାହିଁ, ତାହେଲେ ଆପଣଙ୍କୁ 4 ଇୟର୍ ଯେଉଁ ଇଣ୍ଟିଗ୍ରେଟେଡ଼୍ ବିଏ ବିଏଡ଼୍ ଅଛି, ସେଇଟା ବି ଯଦି ଆପଣ କରିଥିବେ ଫ୍ରେଣ୍ଡସ୍, ତାହେଲେ ବି ମଧ୍ୟ ଆପଣ କ'ଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଏବେ ଦେଖିନେବା କିଛି ଯେଉଁ ଡକୁମେଣ୍ଟ ରିକ୍ୱାର୍ ହୋଇଥାଏ ଆପଣଙ୍କୁ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ କର ଯେତେବେଳେ ସବମିସନ୍ କରିଥିବେ, ତ ସେ ଟାଇମ୍ରେ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟଟା ସେଠି କ'ଣ କହନ୍ତି ଫ୍ରେଣ୍ଡସ୍ ଅପଲୋଡ଼୍ କରିବାକୁ ହେବ। ତ ଫ୍ରେଣ୍ଡସ୍ କ'ଣ ରିସେଣ୍ଟ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍, ଦେନ୍ ଆପଣଙ୍କର ସିଗ୍ନେଚର୍, ତା ସାଙ୍ଗରେ ଫ୍ରେଣ୍ଡସ୍ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ସେଠି ଆପଣଙ୍କୁ ଅପଲୋଡ଼୍ କରିବାକୁ ପଡ଼ିବ ଯଦି ଆପଣ କୌଣସି ଯଦି ରିଜର୍ଭ କାଟେଗୋରିରୁ ବିଲଙ୍ଗ୍ କରିଛନ୍ତି, ଯେମିତିକି ଏସ୍ଟିଏସ୍ସି ଏସ୍ସିବିସି ହେଇଗଲା। ଆଉ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଦରକାର, ଯଦି ଆପଣ ସେଠି ଆପଣଙ୍କର ଯଦି କିଛି ଏମିତିକିଆ ଏଲିଜିବିଲିଟି ଅଛି, ଆପଣଙ୍କର କିଛି ଯଦି ଏମିତିକିଆ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ସେଠି ପିଏଚ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ଆପଣଙ୍କର କ୍ଲାସ୍ 10ର ସାର୍ଟିଫିକେଟ୍ ଅଥବା କ୍ଲାସ୍ 12ର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ପଡ଼ିବ, ସେଠି ଅପଲୋଡ଼୍ କରିବେ। ତା ସାଙ୍ଗରେ ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ବିଏଡ଼୍ ସାର୍ଟିଫିକେଟ୍ଟା ଆପଣ ସେଠି ଆପ୍ଲାଏ କରିବେ। ଯଦି ଫ୍ରେଣ୍ଡସ୍ ଆପଣ ବିଇଡ଼ି କଣ୍ଟିନ୍ୟୁ ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣ ୟାର କଣ୍ଟିନ୍ୟୁ ସାର୍ଟିଫିକେଟ୍ଟା ବି ସେଠି କ'ଣ ଆପ୍ଲାଏ କରିପାରିବେ। ମୁଭ୍ କରିବା ଫ୍ରେଣ୍ଡସ୍ ଆଗକୁ ୟାର ଏକ୍ଜାମ୍ ପେଟେଣ୍ଟ୍ଟା କେମିତି ଦେଖିନେବା, ଫାଷ୍ଟ ଆମେ ଫ୍ରେଣ୍ଡସ୍ ୟାର ଯେଉଁ ପେପର୍ 1 ପାଇଁ ଦେଖିବା, ଯେଉଁଟାକି ଆପଣଙ୍କର TGT ପାଇଁ ଥାଏ, ଯେଉଁଟାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ। ଦେଖିନେବା ଫ୍ରେଣ୍ଡସ୍ TGT ଏବେ ଦେଖିବା ଆମେ ଆର୍ଟ୍ସ ପାଇଁ ଦେଖିବା। ଆର୍ଟ୍ସରେ କ'ଣ ଥାଏ ଫ୍ରେଣ୍ଡସ୍, ଆପଣଙ୍କର ସବୁ ଜାଗାରେ ଫ୍ରେଣ୍ଡସ୍ ଆପଣଙ୍କର 4ଟି ସେକ୍ସନ୍ ଥାଏ, ସେକ୍ସନ୍ 4 ଯାଏଁ ଥାଏ, ଯେଉଁଟାକି ଆପଣଙ୍କର ସେକ୍ସନ୍ 1 ଫ୍ରେଣ୍ଡସ୍ 20 ମାର୍କସ୍ ଆସେ, ଯେଉଁଟାକି ଆପଣଙ୍କର ଓଡ଼ିଆ ସବଜେକ୍ଟ ଆସେ। ସେକ୍ସନ୍ 2 20 ମାର୍କସ୍ ଆସିବ ଆପଣଙ୍କୁ ଇଂଲିଶ, ଏବଂ ସେକ୍ସନ୍ 3 ଆପଣଙ୍କର 60 ମାର୍କ ଆସିବ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର ସବଜେକ୍ଟ ଥିବ। ଯେମିତିକି ଆପଣ ଆର୍ଟ୍ସ ନେଉଛନ୍ତି, ତ ଆପଣଙ୍କୁ ସେଠି ଆସିବ 60 ମାର୍କର ଓଡ଼ିଆ, ଜିଓଗ୍ରାଫି ଏବଂ ଇକୋନୋମିକ୍ସ। କ'ଣ ଆସିବ ଫ୍ରେଣ୍ଡସ୍, ଓଡ଼ିଆ, ଜିଓଗ୍ରାଫି ଆଉ ଏବଂ ଆପଣଙ୍କର ଇକୋନୋମିକ୍ସ। ତା ସାଙ୍ଗରେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରହିଗଲା ଫ୍ରେଣ୍ଡସ୍, ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ, ପେଡ଼ାଗୋଜି, ସ୍କୁଲ୍ ମ୍ୟାନେଜମେଣ୍ଟ ଏବଂ ଇଭାଲୁଏସନ୍। ତ ଇଭାଲୁଏସନ୍ ଏବଂ ସ୍କୁଲ୍ ମ୍ୟାନେଜମେଣ୍ଟ ଏବଂ CDP ଆପଣଙ୍କର ଟୋଟାଲ୍ ହେଇକି ଆପଣଙ୍କର ଆସିବ 50 ମାର୍କର। ତ ଏମିତି ହେଇକି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଟୋଟାଲ୍ ମାର୍କଟା ହେଇଯିବ ଆପଣଙ୍କୁ 150 ମାର୍କ, ଏବଂ ଆପଣଙ୍କୁ ୟା ପାଇଁ ଟାଇମ୍ ମଧ୍ୟ ମିଳିବ 150 ମିନିଟ୍, ଯେଉଁଟାକି ଆପଣଙ୍କର କେତେ ରହିବ ଫ୍ରେଣ୍ଡସ୍, ସେଟା ରହିବ ଆପଣଙ୍କ 2.5 ଘଣ୍ଟା। ତ ଫ୍ରେଣ୍ଡସ୍ ଏ ଯେଉଁ OTET, ଯେମିତିକି ଆପଣଙ୍କର ଅନଲାଇନ୍ରେ ଏକ୍ଜାମ୍ ହେଇଥିଲା ଫ୍ରେଣ୍ଡସ୍ ଏଥିରେ, ତ OSS TET ବି ଏଥର ଅନଲାଇନ୍ରେ ହିଁ ଫ୍ରେଣ୍ଡସ୍ ଆପଣଙ୍କର ଏକ୍ଜାମ୍ଟା ହେବ। ଏବେ ଦେଖିନେବା ଫ୍ରେଣ୍ଡସ୍ ଆପଣଙ୍କର TGT ସାଇନ୍ସ ପାଇଁ, ଆଚ୍ଛା ସରି ଫ୍ରେଣ୍ଡସ୍, ଏଠି ଇକୋନୋମିକ୍ସ ସାଙ୍ଗରେ ଆପଣଙ୍କର ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସ ଏବଂ ଇଂଲିଶ ମଧ୍ୟ ଆସିବ ଆପଣଙ୍କର ଏ ଯେଉଁ ସବଜେକ୍ଟରେ, ମୁଁ ସେଇଟା ତାକୁ ଇଏ ଦେଖିଥିଲି। ଆପଣଙ୍କର Section 3ରେ ଯେଉଁ 60 ମାର୍କ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ, ଜିଓଗ୍ରାଫି, ଇକୋନୋମିକ୍, ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସ ଏବଂ ଇଂଲିଶଟା ଏଠି ଆସିବ। ଏବେ ଦେଖିନେବା ଫ୍ରେଣ୍ଡସ୍ ଆପଣଙ୍କର TGT ସାଇନ୍ସରେ, TGT ସାଇନ୍ସ ଯେଉଁଟାକି ଫ୍ରେଣ୍ଡସ୍ ସେଇଟା ଆମର କ'ଣ କହନ୍ତି PCM, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ତ ଫ୍ରେଣ୍ଡସ୍ ସେଠି ଆପଣ କ'ଣ, ଫାଷ୍ଟ ଯେଉଁଟା 20 ମାର୍କସ୍ ଓଡ଼ିଆ ଦେବେ, ଦେନ୍ ଆପଣ 20 ମାର୍କସ୍ ଇଂଲିଶ, ଦେନ୍ ଆପଣଙ୍କର ଯେଉଁ 60 ମାର୍କ ରହିବ ଫ୍ରେଣ୍ଡସ୍ ଆପଣଙ୍କର Section 3, ସେଠି ଆପଣ ମ୍ୟାଥ୍, ଫିଜିକ୍ସ ଏବଂ କେମିଷ୍ଟ୍ରି ଦେବେ। ତ ଫ୍ରେଣ୍ଡସ୍ ମୁଁ ଲାଷ୍ଟରେ ଆପଣଙ୍କୁ ୟାର ଟୋଟାଲ୍ ସିଲାବସ୍ଟା ଦେଇଦେବି, କେଉଁ କେଉଁ ଟପିକ୍ରୁ କେତେ କେତେ ମାର୍କର ଆପଣଙ୍କୁ କୋଶ୍ଚିନ୍ ଆସିବ ସେ ସବୁ ଆଉ ଆପଣଙ୍କୁ ଆୱେର୍ କରେଇଦେବି। ତା ସାଙ୍ଗରେ ଯେଉଁ 50 ମାର୍କ ଆପଣଙ୍କର ସବୁ ପାଇଁ ଏ ସେମ୍ ରହିବ, ଯେମିତିକି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ, ପେଡ଼ାଗୋଜି, ସ୍କୁଲ୍ ମ୍ୟାନେଜମେଣ୍ଟ ଏବଂ ଇଭାଲୁଏସନ୍, ଏମିତି ହେଇକି ଫ୍ରେଣ୍ଡସ୍ ଆପଣଙ୍କର 150 ମାର୍କ ହେଉଛି। ଯଦି ଆପଣ CBZ ର ଯଦି
ପିଲା ଅଛନ୍ତି ତ ଆପଣ ଓଡ଼ିଆ ଇଂଲିଶ ତ ଦେବେ ଆଉ ଏସବୁ ବି ଆପଣଙ୍କର ସେମ୍ ରହିବ ବଟ୍ ଏକ୍ସଟ୍ରା ଆପଣ ବଟନି ଜୁଲୋଜି ଦେବେ ଆଉ ତା ସାଙ୍ଗରେ ଆପଣ କ'ଣ ଦେବେ ଫ୍ରେଣ୍ଡସ୍ କେମିଷ୍ଟ୍ରିର ଏକ୍ଜାମ୍ ଦେବେ ଆପଣଙ୍କର ସେକ୍ସନ୍ 3 ଯେଉଁଟାକି ଆପଣଙ୍କର 60 ମାର୍କ କନ୍ସିଡ଼ର କରେ ଏମିତି କି ଫ୍ରେଣ୍ଡସ୍ ଆପଣଙ୍କର 150 ମାର୍କ ରହିଛି ତା ସାଙ୍ଗରେ ଫ୍ରେଣ୍ଡସ୍ ଏବେ ଆମେ ଦେଖିନେବା ଆପଣଙ୍କର ଗୋଟେ କ୍ଲାସିକାଲ୍ ଟିଚର୍ ପାଇଁ ଯଦି ଧରନ୍ତୁ ଆପଣ ଉର୍ଦ୍ଦୁ ନେଉଛନ୍ତି ତାହେଲେ ବି ଆପଣ ଏଠି ଓଡ଼ିଆ ଏବଂ ଇଂଲିଶ ଫ୍ରେଣ୍ଡସ୍ ଆପଣ କିଛି ବି ଏକ୍ଜାମ୍ ଦିଅନ୍ତୁ କିଛି ବି ପାର୍ଟରେ ଅଛନ୍ତି କିଛି ବି କ୍ୟାଟେଗୋରୀରେ ଅଛନ୍ତି ତ ଓଡ଼ିଆ ଏବଂ ଇଂଲିଶ ଆଉ ତା ସାଙ୍ଗରେ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଏ ପାର୍ଟଟା ଆପଣଙ୍କର ସବୁ ସେମ୍ ରହିବ ଯେଉଁଟାକି ଆପଣଙ୍କର 50+40 ଆପଣଙ୍କର 90 ମାର୍କ ଏ ଯେଉଁ 60 ମାର୍କଟା ଫ୍ରେଣ୍ଡସ୍ ଆପଣଙ୍କର ଡିଫର କରିବ ଏଜ୍ ପର୍ ଇୟର୍ ସବଜେକ୍ଟ ତ ଫ୍ରେଣ୍ଡସ୍ ଏଠି ଯେମିତିକି ଆପଣଙ୍କର କ୍ଲାସିକାଲ୍ ଟିଚର୍ ଉର୍ଦ୍ଦୁରେ ଅଛନ୍ତି ତ ଏଠି ଆପଣଙ୍କୁ ଉର୍ଦ୍ଦୁଟା ଆସିବ ଆଗକୁ ଯିବା ଫ୍ରେଣ୍ଡସ୍ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର୍ରେ କ'ଣ ଆସିବ ଏଠି ବି ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ ଓଡ଼ିଆ ଇଂଲିଶ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ସେମ୍ ଆପଣଙ୍କର ଏଠି ଏକ୍ସଟ୍ରା ଆସିବ ଯେଉଁ କଣ୍ଟେଣ୍ଟ ଗୁଡ଼ାଟା ଅଛି ଆପଣଙ୍କର CPED କୋର୍ସରେ ଯେଉଁ ଆପଣ ପଢ଼ିଥିଲେ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଫିଜିକାଲ୍ ଏଜୁକେସନ୍ ଟ୍ରେନିଂରେ ଆପଣ ଯାହା ପଢ଼ିଥିଲେ ତା'ର କଣ୍ଟେଣ୍ଟରୁ ଫ୍ରେଣ୍ଡସ୍ ଏଠି ଆପଣଙ୍କର କ'ଣ କହନ୍ତି 60 ମାର୍କର କୋଶ୍ଚିନ୍ ଆସିବ ଏବେ ଦେଖିନେବା ଫ୍ରେଣ୍ଡସ୍ ୟାର ଯେଉଁ କଟ୍ ଅଫ୍ କ୍ରାଇଟେରିଆଟା କେତେ ରହିଥାଏ ମତଲବ ଆପଣଙ୍କର କ୍ୱାଲିଫିକେସନ୍ ପରସେଣ୍ଟେଜ୍ଟା କେତେ ରହିଥାଏ ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କର OTET ରହିଛି ଇଆର ବି ସେମିତି ସେମ୍ ଥାଏ ଆପଣଙ୍କୁ 60% ମାର୍କ ଦରକାର ଯଦି ଆପଣ ଜେନେରାଲ୍ କାଟେଗୋରିରୁ ବିଲଙ୍ଗ କରୁଛନ୍ତି ଅଥବା ଆପଣ ଯଦି 50% ମାର୍କ ଦରକାର ଆପଣଙ୍କୁ ଯଦି ଆପଣ କୌଣସି ବି ରିଜର୍ଭ କାଟେଗୋରିରୁ ବିଲଙ୍ଗ କରୁଛନ୍ତି ଆପଣଙ୍କର ସେଟା ST SC ଅଥବା OBC SCBC କିଛି ହେଇପାରେ ମୁଭ୍ କରିବା ଫ୍ରେଣ୍ଡସ୍ ୟାର ଯେଉଁ ଭ୍ୟାଲିଡ଼ିଟିଟା କେତେ ରହେ ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କର OTET ଭ୍ୟାଲିଡ଼ିଟିରେ ଆପଣଙ୍କୁ 7 ରହେ ବଟ୍ ୟାର ଫ୍ରେଣ୍ଡସ୍ ଯେଯାଏଁ ଆପଣ ଜବ୍ ପାଇନାହାନ୍ତି ଆପଣଙ୍କର ଏ ଯେଉଁ ଭ୍ୟାଲିଡ଼ିଟିଟା ଆପଣଙ୍କର ସାର୍ଟିଫିକେଟ୍ର କେବେ ବି ସରିବ ନାହିଁ ତ ଫ୍ରେଣ୍ଡସ୍ ଆପଣଙ୍କର ଏଜ୍ ଯେଉଁଦିନ ଆପଣଙ୍କର ଏଜ୍ ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର 32 ଏଜ୍ ଆସେ ଯଦି ଆପଣ ରିଜର୍ଭ କାଟେଗୋରିରେ ଅଛନ୍ତି ତ +5 ତାହେଲେ ଫ୍ରେଣ୍ଡସ୍ ଯେଯାଏଁ ଆପଣଙ୍କର ଏଜ୍ 37 ହେଇନି ଫ୍ରେଣ୍ଡସ୍ ଆପଣଙ୍କର OSSTET ସାର୍ଟିଫିକେଟ୍ଟା ଆପଣ ପାଇଁ ଭ୍ୟାଲିଡ୍ ରହିବ ଏବେ ଫ୍ରେଣ୍ଡସ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ଆପଣଙ୍କର ସିଲାବସ୍ଟା ଆମେ ଦେଖିନେବା ତ ଫ୍ରେଣ୍ଡସ୍ ଦେଖନ୍ତୁ ଫାର୍ଷ୍ଟ ଆପଣଙ୍କର ଇଂଲିଶର ସିଲାବସ୍ଟା ଦେଖିନେବା ଯେଉଁଟାକି ଆପଣଙ୍କର କେତେ 20 ମାର୍କସ୍ ପାଇଁ ଆସେ ସେଥିରେ ଆପଣଙ୍କୁ କ'ଣ ଆସିବ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଅନ୍ସିନ୍ ପେସେଜ୍ର କମ୍ପ୍ରିହେନ୍ସନ୍ ଆସିବ ଯେଉଁଟାକି ଆପଣଙ୍କର 5 ରହିବ ତା ସାଙ୍ଗରେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ କମ୍ପ୍ରିହେନ୍ସନ୍ ପଏମ୍ ମିଳିବ ଏଇଟା ଫ୍ରେଣ୍ଡସ୍ ଆପଣଙ୍କୁ ପେସେଜ୍ ଯେଉଁଟା ପ୍ରୋଜ୍ରେ ମିଳିବ ଆଉ 5 ଆପଣଙ୍କୁ ପଏମ୍ ମିଳିବ ସେଠି ଆପଣଙ୍କୁ 7 ଗ୍ରାମାର ଏବଂ ଏହାର ୟୁଜେଷ୍ଟ ରହିବ ତା ସାଙ୍ଗରେ ଫ୍ରେଣ୍ଡସ୍ ଆପଣଙ୍କୁ ଯେଉଁ କ'ଣ କହନ୍ତି ମିସ୍ପେଲ୍ଡ ୱାର୍ଡ଼ ରହିବ ଯେଉଁଟାକି ଆପଣ ସ୍ପିକିଂରେ କମନ୍ଲି କହୁଥାଉ ସେଟା ଆପଣଙ୍କୁ 3 ରହିବ ସେମିତି କରିକି ଆପଣଙ୍କ ଇଏ 5, 5, 10 ଇଏ 7, 3, 10 ହେଇକି ଆପଣଙ୍କ 20 ହେଇଗଲା ସେମିତିକି ଫ୍ରେଣ୍ଡସ୍ ଆପଣ ଜାଣନ୍ତୁ ଫିଜିକ୍ସ ପାଇଁ ଫିଜିକ୍ସର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଯେଉଁଥିରେକି ଆପଣଙ୍କର ମୋସନ୍ରୁ 3 କୋଶ୍ଚିନ୍ ଆସିବ ଗ୍ରାଭିଟେସନ୍ରୁ 3 ଆଉ ପ୍ରପର୍ଟିଜ୍ ଅଫ୍ ମେଟର ସେମିତିକି ଆପଣଙ୍କ ସାଉଣ୍ଡରୁ 2 ଅପ୍ଟିକ୍ସରୁ 3 ଇଲେକ୍ଟ୍ରୋଷ୍ଟାଟିକ୍ ଆସିବ ଆପଣଙ୍କର 2 କରେଣ୍ଟ ଇଲେକ୍ଟ୍ରିସିଟି ଆସିବ ଆପଣଙ୍କର 3 ତା ସାଙ୍ଗରେ ଫ୍ରେଣ୍ଡସ୍ ଆପଣଙ୍କ ଆଉ 2 ଆସିବ ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ର ଆପଣଙ୍କୁ 2 ଏମିତିକି ଆପଣଙ୍କର ଫ୍ରେଣ୍ଡସ୍ ଆପଣଙ୍କର ଫିଜିକ୍ସର ସିଲାବସ୍ଟା ଅଛି ସେମିତିକି ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର କେମିଷ୍ଟ୍ରି ଯେଉଁଟାକି ବେସିକ୍ କନ୍ସେପ୍ଟ 2 ଆପଣଙ୍କର ଷ୍ଟେଟ୍ ଅଫ୍ ମେଟର 2 ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ 2 ক্লাসিফিকেশন অফ এলিমেন্ট এন্ড পিরিওডিসিটি অফ ইন প্রোপর্টিজ আপনার 2 তাপরে ফ্রেন্ডস আপনার কেমিকাল বন্ডিং এবং মলিকুলার স্ট্রকচর 2 তা সাঙ্গে ফ্রেন্ডস আপনার কেমিকাল রিয়াকশন 2 তা সাঙ্গে কেমিকাল ইকুইলিব্রিয়াম এবং আয়নিক ইকুইলিব্রিয়াম 2 জেনারেল প্রিন্সিপল অফ এক্সট্রাকশন অফ মেটালস 2 তা সাঙ্গে ফ্রেন্ডস বেসিক প্রিন্সিপল অফ অর্গানিক কেমিস্ট্রি 2 এবং হাইড্রোকার্বন সেমতি করে আপনার 2 তো ফ্রেন্ডস মু এটা আপনার ইয়ার PDFটা আপনার তলে প্রোভাইড করে দেবি ডেসক্রিপশন বক্সরে ସେଠି ଆପଣ ଯାଇକି ଆପଣଙ୍କର ରେସ୍ପେକ୍ଟିଭ୍ ସବଜେକ୍ଟ ହିସାବରେ ଆପଣ ନିଜର ସିଲାବସ୍ଟା ଦେଖିନେବେ ଏଠି ସବୁ ସିଲାବସ୍ କଲେ ବେକାରରେ ଟାଇମ୍ ୱେଷ୍ଟ ହେବ ତ ଫ୍ରେଣ୍ଡସ୍ ଚାଲନ୍ତୁ ମୁଁ ଆପଣଙ୍କୁ ନେଇଯିବି ଆପଣଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ସେଠି ଆପଣଙ୍କର ଲିଙ୍କ୍ଟା ଦେଖିବାକୁ ଆମେ ଆସିଗଲୁ ଫ୍ରେଣ୍ଡସ୍ ଆମର ୱେବ୍ ବ୍ରାଉଜର୍କୁ ଚାଲନ୍ତୁ ଦେଖିନେବା ଏଠି ଆମେ BSC ଓଡ଼ିଶାର ୱେବସାଇଟ୍ଟା ଦେଇଦେଲା BSC ଓଡ଼ିଶାର ଯେମିତିକି ଆପଣ ଫ୍ରେଣ୍ଡସ୍ ୱେବସାଇଟ୍ଟା ଦେଇଦେଲେ ତ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଲେଟେଷ୍ଟ ନ୍ୟୁଜ୍ରେ ଆପଣଙ୍କୁ ଏଠି OSSTET ବ୍ଲିଙ୍କ୍ କରିକି ଦେଖୁଥିବ ନୂଆ ଯେଉଁଟାକି ଆପଣଙ୍କର ନ୍ୟୁଜ୍ଟା ଏଠି ଆପଣ ଭ୍ୟୁ ଅଲ୍ ନ୍ୟୁଜ୍ରେ କରିକି ଯିବା ଆପଣ ସେଠି OSSTET ଆପଣ କ୍ଲିକ୍ କରନ୍ତୁ ଯେମିତି କ୍ଲିକ୍ କରିବେ ଫ୍ରେଣ୍ଡସ୍ ଆପଣଙ୍କୁ ଏହାର ପେଜ୍ଟା ଖୋଲିଯିବ ବଟ୍ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଲିଙ୍କ୍ଟା ଏଯାଏଁ ଆସିନି ଲିଙ୍କ୍ଟା ମିସିଂ ଅଛି ତ ଫ୍ରେଣ୍ଡସ୍ ଆପଣଙ୍କୁ 1-2 December ମଧ୍ୟରେ ଫ୍ରେଣ୍ଡସ୍ କେତେ 1-2 December ତାହେଲେ ଆଜି ନଥିବା କାଲି ମଧ୍ୟରେ ଫ୍ରେଣ୍ଡସ୍ ସେଠି ଆପଣଙ୍କ ଲିଙ୍କ୍ଟା ସୋ ହୋଇଯିବ ଯେଉଁଟାକି ଆପଣଙ୍କ December 1 ହିଁ ଫ୍ରେଣ୍ଡସ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ଟା ଷ୍ଟାର୍ଟ ହୋଇଯିବ ଯେମିତିକି ଫ୍ରେଣ୍ଡସ୍ ସେଠି ଆପଣଙ୍କ ଲିଙ୍କ୍ ଆସେ ଅନଲାଇନ୍ ପ୍ରୋସେସ୍ଟା ଆପଣଙ୍କୁ ଷ୍ଟାର୍ଟ ହେବ ମୁଁ ଆପଣଙ୍କୁ ସିଓର ଏଥିପାଇଁ ନୋଟିଫାଏ କରିବି ତ
तो फ्रेंड्स आपको होप करे कि आज इनफॉर्मेटिव वीडियोटा पसंद आसीब। तो फ्रेंड्स फ्यूचर रे भी जदि आपको एमती इनफॉर्मेटिव वीडियो गुड़ाक दरकार ताले आपको कौन करियार छि फ्रेंड्स आपको आमर चैनल रे जो रेड कलर रो फ्रेंड्स जो सब्सक्राइब बटनटा अछि ताकु जाकि प्लीज क्लिक कर दियंतु आ बेल आइकन टाकु प्रेस कर दियंतु। तो फ्रेंड्स पुनी देखाबो एमती गोटे वीडियो रे सेते समय पई गुड बाय एंड टेक केयर।